ଦେଖୁଛନ୍ତି ମହିଳା ଜଣକ ଯାଇକି ନେହୁରାଉଛନ୍ତି, ମନ୍ତ୍ରୀ କହୁଛନ୍ତି ଦୂର ଦୂର ହଟ ହଟ ଫାଲତୁ ଫାଲତୁ ଚାଲ ଏଠୁ ବୋଲି କହୁଛନ୍ତି, ଇଏ କେଉଁ ପ୍ରକାର ବ୍ୟବହାର? ଦେଖନ୍ତୁ, ମହିଳାକୁ ସମ୍ମାନର ଡିମ୍ଡିମ୍ ପିଟୁଥିବା ମାନ୍ୟ ନବୀନ ବାବୁଙ୍କୁ ଯଦି ଦେଖା ନ ଯାଉଥିବ ତାହେଲେ ଇଏ କଥା କିଏ ଶୁଣିବ, ଏ କଥା କାହାକୁ କହିବା? ଗୋଟେ ପଟେ ଆନ୍ତର୍ଜାତିକ ମହିଳା ଦିବସ ଚାଲୁଥିଲା ବେଳେ ମହିଳା ସଶକ୍ତିକରଣର ମିଛ ନାଟକ ଯେଉଁ ରଚନା ରଚୁଛନ୍ତି ନବୀନ ବାବୁ, ଆଉ ଗୋଟେ ପଟେ ଦେଖନ୍ତୁ ମହିଳାଟିଏ ଯେତେବେଳେ ତାର ନିଜର ଅଭିଯୋଗ ନେଇକି ମନ୍ତ୍ରୀଙ୍କ ପାଖରେ ଗୁହାର କରୁଛି, ହଟ ହଟ ଫାଲତୁ କଥା ଫାଲତୁ ଲୋକ ବୋଲି ଯେଉଁ ଭର୍ସନା ସେ ଦେଉଛନ୍ତି, ଇଏ ଏକ ଲଜ୍ଜାଜନକ ବିଷୟ। ଇଏ ସମଗ୍ର ମହିଳା ସମାଜ ପ୍ରତି ଇଏ ହେଉଛି ଗୋଟେ ଲଜ୍ଜାର ବିଷୟ। ଆଉ ଗୋଟେ କଥା ଯଦି ଆମେ କହିବା ତାହେଲେ ଦେଖନ୍ତୁ, ଇଏ ଯେଉଁ ମହିଳାଙ୍କୁ ସମ୍ମାନ ଦେବା, ମହିଳାଙ୍କର ସ୍ୱାଭିମାନ ପାଇଁ ଲଢ଼ିବା, ମହିଳାଙ୍କୁ ସୁରକ୍ଷା ଦେଉଛି, ଏଇସବୁ କଥା ଯେଉଁ ଭଳିଆ ଭାବରେ ନବୀନ ବାବୁଙ୍କର ସରକାର ସମୟରେ ଚାଲିଛି, ଇଏ ଅତି ଲଜ୍ଜାଜନକ ବିଷୟ ଆଜ୍ଞା। କଳ ବଳ ଲଗେଇ ମହିଳା ସମାବେଶକୁ ମହିଳାମାନଙ୍କୁ ନେଉଛନ୍ତି, ପ୍ରଲୋଭିତ କରିକି ନେଉଛନ୍ତି ଗୋଟିଏ ପଟେ, ଆଉ ଗୋଟେ ପଟେ ଯେତେବେଳେ ମହିଳାଟିଏ ଯାଉଛି ତାର ନିଜର ଅଭିଯୋଗ ଶୁଣିବାକୁ ଗୁହାରି କରିବା ପାଇଁ, ସେତେବେଳେ ମନ୍ତ୍ରୀ ଯେଉଁ ଭଳିଆ ଭାବରେ ତାକୁ ଦୁର୍ଦୁର ମାର ମାର କରୁଛନ୍ତି, ମହିଳାଟିଏ ଗୋଡ଼ ତଳେ ପଡ଼ୁଛି, ନେତା ନେତା ଭଳି ତାକୁ ସମ୍ମାନ କରୁଛି, ଏ ଲୋକ ପ୍ରତିନିଧି, ଏ ଲୋକଙ୍କର ପ୍ରତିନିଧି, ଯେତେବେଳେ ଭୋଟ ମାଗିବା ପାଇଁ ଯାଉଛନ୍ତି ରାଜନେତାମାନେ, ଯେଉଁଭଳି ଯେଉଁଭଳିଆ ଭାବରେ ବିଜେଡ଼ି ସରକାର ସମୟରେ ଦେଖିବାକୁ ମିଳିଛି, ଏଠିକାର ଆପଣଙ୍କର ବିଧାୟକ ମନ୍ତ୍ରୀମାନେ ଯେଉଁଭଳିଆ ଭାବରେ ମହିଳାମାନଙ୍କୁ ଅସମ୍ମାନିତ କରିଛନ୍ତି, ଇଏ କେତେବେଳେ ବି ଆଉ ଦେଖିବାକୁ ମିଳିନଥିଲା। ଇଏ କଥା ଜର୍ଜର କରିକି ସବୁ ମହିଳାମାନେ ଯାଇକି ଗୁହାରି ଜଣାଉଛନ୍ତି, କିନ୍ତୁ ଏଇ ମହିଳାମାନଙ୍କ ସହିତ ବିଜେପି ଅଛି କି? ଏଇ ମହିଳାମାନଙ୍କ ସହିତ ବିଜେପି ଅଛି କି? ଦେଖନ୍ତୁ, ବିଜେପି ସବୁବେଳେ ମହିଳାମାନଙ୍କ ସହିତ ଅଛି, ମହିଳାମାନଙ୍କର ସମ୍ମାନ ସ୍ୱାଭିମାନ ସୁରକ୍ଷା ପାଇଁ ବିଜେପି ସବୁବେଳେ ଲଢ଼ି ଆସିଛି, କିନ୍ତୁ ଏଇ ମହିଳା ସହିତ ନାହାନ୍ତି, ଏଇ ମହିଳାଙ୍କ ସହିତ ନାହାନ୍ତି। ମୁଁ ଏଇଥିପାଇଁ କହୁଛି, ଏ ମହିଳାଙ୍କୁ ୱାର୍କ ଅର୍ଡର ମିଳିଲା, ତାଙ୍କ ଘରକୁ ଭାଙ୍ଗି ଦିଆଗଲା, ତାଙ୍କୁ ଘରଟିଏ ମିଳୁନି, ସେ ବାରମ୍ବାର NSC ଅଫିସ ଯାଉଛନ୍ତି, ଅଫିସରମାନଙ୍କୁ ଭେଟୁଛନ୍ତି, କିନ୍ତୁ ବିରୋଧୀ ଦଳ ହିସାବରେ ବିଜେପି ୟାଙ୍କୁ ଧରିକି ୟାଙ୍କ ନ୍ୟାୟର ଲଢ଼େଇରେ ସାମିଲ ହୋଇଥିଲା କି? ନିଶ୍ଚିତ କଥା, ଇଏ ମହିଳା କୁହନ୍ତୁ ବା ଯେକୌଣସି ମହିଳା କୁହନ୍ତୁ, ଖାଲି ବିଜେପି ମହିଳା ହୁଅନ୍ତୁ, ବିଜେଡ଼ି ମହିଳା ହୁଅନ୍ତୁ, ମହିଳା ଆଜ୍ଞା ମହିଳାର ଯେତେବେଳେ କଥା ଉଠୁଛି ସବୁ ମହିଳା ସମାନ ଅଧିକାର ପାଇବା କଥା। ଆପଣ ଯେଉଁଭଳିଆ ଭାବରେ ଟିଭି ପରଦାରେ ଆସୁଛି, ଆଜ୍ଞା ଆଜ୍ଞା ମ୍ୟାଡ଼ାମ, ଯଦି ଏଇ ମହିଳାମାନଙ୍କ ସହିତ ବିଜେପି ଛିଡ଼ା ହୋଇଥାନ୍ତା, ଏଇ ମହିଳାଙ୍କ ସହିତ ଛିଡ଼ା ହୋଇଥାନ୍ତା, ଏ ନ୍ୟାୟର ଲଢ଼େଇରେ ସେ ଏକା ନଥାନ୍ତେ, କିନ୍ତୁ ଏବେ ଏକା ଅଛନ୍ତି, ଆପଣଙ୍କ ଦଳର କର୍ମୀ ନେତା ଏପର୍ଯ୍ୟନ୍ତ ବି ତାଙ୍କ ପାଖକୁ ଯାଇନାହାନ୍ତି। ଦେଖନ୍ତୁ, ମହିଳାଟିଏ ଯେତେବେଳେ ଲଢ଼ୁଛି ତା ସହିତ ସମସ୍ତେ ରହିବା ଦରକାର। ଆଉ ଗୋଟେ କଥା ଯଦି ଜଣାପଡ଼େ, ସେ ଯେକୌଣସି ଦଳର ହେଉନା କାହିଁକି, ଯେକୌଣସି ଦଳର ହେଉନି, ଯେତେବେଳେ ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା କଥା ଆସୁଛି, ସବୁ ସ୍ତରର ମହିଳାମାନଙ୍କ ପାଖରେ ପହଞ୍ଚୁଛି, ଇଏ କଂଗ୍ରେସର ମହିଳା, ଇଏ ବିଜେଡ଼ିର ମହିଳା, ଇଏ ଅନ୍ୟ ଦଳର ମହିଳା, ସେସବୁ କଥା କେବେ ବି ଉଠେନି। ଆଉ ଗୋଟେ କଥା, ଆପଣ ସ୍ୱଚ୍ଛ ଭାରତର କଥା ପାଇଖାନା କଥା କହୁନି, ମୁଁ କହୁଛି ଯେ ଗୋଟେ ସାଧାରଣ ମହିଳା ଯେତେବେଳେ ନ୍ୟାୟ ପାଇଁ ଲଢ଼େଇ କରୁଛି, ତା ହକ୍ ଅଧିକାର ପାଇଁ, ଏ ଘରଟା ତା ହକ୍ ଆଉ ଅଧିକାର, ତାକୁ କେହି ଦୟା କରୁନାହାନ୍ତି। ଏ ହକ୍ର ଅଧିକାରର ଲଢ଼େଇରେ, ଏ ହକ୍ର ଅଧିକାରର ଲଢ଼େଇରେ ଆପଣ ସେ ମହିଳାଙ୍କ ସହିତ ଅଛନ୍ତି କି? ଯଦି ଥିଲେ ତାହେଲେ ସେ ଏକା କାହିଁ ଲଢ଼େଇ କରୁଥିଲେ, ଆସି କାହିଁକି ମନ୍ତ୍ରୀଙ୍କ ଗୋଡ଼ ଧରୁଥିଲେ? ଇଏ ତ ଲଢ଼େଇ କରିଥାନ୍ତେ, ଆପଣଙ୍କ ଶକ୍ତି ମିଳିଥାନ୍ତା ତାଙ୍କୁ। ଦେଖନ୍ତୁ, ମହିଳାଟିଏ ଯେତେବେଳେ ଲୋକ ପ୍ରତିନିଧି ପାଖକୁ ନିଜର ଅଭିଯୋଗ ନେଇକି ଯାଉଛି, ଆଉ ଲୋକ ପ୍ରତିନିଧିର କର୍ତ୍ତବ୍ୟ ହେଉଛି ସେ ମହିଳାର କଥାକୁ ଶୁଣିବା, ଏଠି ସେ ମହିଳା ଯେଉଁ ଏକା କଥା କହିବା କଥା, ଆପଣ କଥା କହୁଛନ୍ତି ଯେ ଏକା ସେ ଲଢ଼େଇ କରୁଛି, ଏକଦମ ଭୁଲ କଥା। ମହିଳା ସହିତ ସମସ୍ତେ ସାମର୍ଥ୍ୟର ସହିତ ଶକ୍ତିର ସହିତ ସହଯୋଗ କରିବା କଥା, ସେ ମହିଳାଟିଏ ତାର ନିଜ ଅଭିଯୋଗ ଶୁଣେଇଛି, ଆପଣଙ୍କ ଦଳ ଅଛି କି ତା ସହିତ? ନିଶ୍ଚିତ କଥା, ସାଧାରଣ ମହିଳା ସହିତ ସବୁବେଳେ ବିଜେପି ଛିଡ଼ା ହୋଇଛି ଆଉ ରହିବ ମଧ୍ୟ।